ବର୍ତ୍ତମାନ ଅଛି ଭୁବନେଶ୍ୱର ଉପକଣ୍ଠସ୍ଥ କଲ୍ୟାଣପୁର ଗାଁରେ, ଯେଉଁଠିକି ଦୋଳିର ମାହୋଲ କହିବେ, ରଜର ମାହୋଲ ପୁରା ନିଆରା। କାରଣ ଏଠି 300ରୁ ଉର୍ଦ୍ଧ୍ୱ ଦୋଳି ଲାଗିଛି। ଯଦି କହିବା ଛୋଟ ଛୁଆଙ୍କଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ରଜର ଯଦି କହିବା ଜୋଶ ପୁରା ଲାଗି ରହିଛି। ଆମ ସହିତ ଜଣେ ବୁଢ଼ୀ ମାଉସୀ ଅଛନ୍ତି, ତାଙ୍କର ନିବେଦିତା ମୁଁ ପ୍ରତିକ୍ରିୟା ନେବି। ମାଉସୀ, ଆପଣଙ୍କୁ କେତେ ବର୍ଷ ହେଲାଣି? ଆପଣ ଯେତେବେଳେ ଯୁବକ ଯୁବତୀ ଅବସ୍ଥାରେ ଥିଲେ ସେତେବେଳେ ରଜର ମାହୋଲ କେମିତି ଥିଲା, ବର୍ତ୍ତମାନ ମାହୋଲ କେମିତି? ଆହୁରି ବଢ଼ିଛି, ବଢ଼ିଆ ଲାଗୁଛି। ସେତେବେଳେ କ'ଣ ଏତେ ଥିଲା, ଖାଲି ନୂଆ ପ୍ୟାଣ୍ଟ କୁର୍ତ୍ତା ପିନ୍ଧିବେ, ପିଠାପଣା ଖାଇବେ, ବୁଲିବେ। ଅଇନା ତ ଏତେ ହେଲାଣି ଦୋଳି, ଏତେ କାମ ହେଲାଣି, ଖୁସି ଲାଗୁଛି ବୋଲି ପଳେଇ ଯାଉଛି ଗଣ୍ଡରପୁରରୁ ଚାଲି ଚାଲିକା। ଦୋଳି କଥା, ରଜ କଥା ଆସିଲେ, ଦୋଳି କଥା ଆସିଲେ, ରଜ ଗୀତ ବି ସମସ୍ତଙ୍କୁ ଭଲ ଲାଗେ, ରଜ ଗୀତ। ଆପଣ ଟିକେ ରଜ ବନସେ ଡାକିଲା ଗଜ ବରଷେ କେତେ ଲୋ ଆସୁଛି ରଜ, ଆସୁଛି ରଜ ଲୋ ଘେନି ନୂଆ ସଜବାଜ। ମାଉସୀ, ଏବେ ବିଭିନ୍ନ ପ୍ରକାର କମ୍ପିଟିସନର ମଧ୍ୟ ଆୟୋଜନ କରାଯାଇଛି, ଆପଣ କେଉଁଥିରେ ଭାଗ ନେଇଛନ୍ତି? ହଁ, କାନ୍ଦଣା କହିବି, ବାପ ମରିଯାଇଛି, ଝିଅ କାନ୍ଦୁଛି, ଶାଶୁ ଘରକୁ ଯାଉଛି, ବୋଉ ମୁଁ ତ ଯେତେବେଳେ ଧୂଳିରେ ଭେସର, ବୋଉ ଏ ବାପା ସେତେବେଳେ ଅଗ୍ନି ପାଉଁସର, ବୋଉ ଏ ମୁଁ ତ ଯେତେବେଳେ ଚନ୍ଦନ ଭେସର, ବୋଉ। ଭାବରେ ନିବେଦିତା, ଆପଣ ଯାହା ଦୃଶ୍ୟ ଦେଖୁଥିଲେ, ମାହୋଲ ପୁରା ଛୋଟଠୁ ନେଇକି ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ରଜର କ୍ରେଜ୍ ଅଛି। 84 ବୟସରେ ମଧ୍ୟ ଏଇ ବୁଢ଼ୀ ମାଉସୀ ଜଣକ ଆସିଛନ୍ତି ରଜ ଦୋଳିଙ୍କ ପାଇଁ।